ଦର୍ଶକ ବନ୍ଧୁ, ଆପଣମାନେ ନିକିତା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ନିକିତା ମିଶ୍ର ଗୋଟେ ରାସ୍ତା କଡ଼ରେ ଦହିବରା ଖାଉଥିବାର ନଜରରେ ଆସିଛନ୍ତି। ତ ଦହିବରା ଖାଇ ରାସ୍ତା କଡ଼ରେ ଦହିବରା ଖାଇ ବହୁତ ହଟହଟା ହୋଇଛନ୍ତି ଆଜି ନିକିତା ମିଶ୍ର। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି, ନିକିତା ମିଶ୍ରଙ୍କ ସହିତ ଏମିତି କ'ଣ ଘଟିଲା, ସେ ତ ରାସ୍ତା କଡ଼ରେ ଦହିବରା ଖାଉଥିଲେ, ଏମିତି ତାଙ୍କ ସହିତ ଏମିତି କ'ଣ ଘଟିଲା, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡ଼େଟ୍ ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ନିକିତା ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ପୂର୍ବରୁ ବହୁତ ସାରା ଓଡ଼ିଆ ସିରିଏଲ୍ରେ ଅଭିନୟ କରିଥିଲେ। ଖାସ୍ କରି ନିକିତା ମିଶ୍ର ପିଲାଟି ଦିନରୁ ବହୁତ ସାରା ଓଡ଼ିଆ ସିନେମାରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିଲେ। କିନ୍ତୁ ଏହି ଗତ କିଛି ବର୍ଷ ହୋଇଯିବ ସେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲ୍ଲି ସିରିଏଲ୍ରେ ଜବରଦସ୍ତ ଆକ୍ଟିଂ କରିଥିଲେ ଆଉ ତାଙ୍କୁ ଝିଲ୍ଲି ନାଁରେ ସାରା ଓଡ଼ିଶାର ଘରେ ଘରେ ପରିଚିତ ହୋଇଥିଲେ ନିକିତା ମିଶ୍ର। ତ ଝିଲ୍ଲି ସିରିଏଲ୍ଟି ବର୍ତ୍ତମାନ ସମୟରେ ସରିଯାଇଛି ଆଉ ଏହି ସିରିଏଲ୍ଟି ସରିବା ପରେ ନିକିତା ମିଶ୍ର କୌଣସି ବି ଓଡ଼ିଆ ସିରିଏଲ୍ରେ ଅଭିନୟ କରୁନାହାନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ କୌଣସି ବି ସିରିଏଲ୍ରେ ଅଭିନୟ କରିବା ପାଇଁ ସୁଯୋଗ ମିଳିନାହିଁ। ସେ ବର୍ତ୍ତମାନ ସମୟରେ ବହୁତ ସାରା ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓରେ ଡ୍ୟାନ୍ସ କରୁଥିବାର ନଜରରେ ଆସିଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ଆପଣମାନେ ସେଠାରେ ଦେଖିପାରୁଥିବେ। ତାଙ୍କର ଗତ ଦିନମାନଙ୍କରେ ବହୁତ ସାରା ରିଲ୍ସ ମଧ୍ୟ ଭାଇରାଲ୍ ହୋଇଥିଲା, ତାଙ୍କର ଜବରଦସ୍ତ ଡ୍ୟାନ୍ସ ମଧ୍ୟ ଭାଇରାଲ୍ ହୋଇଥିଲା। ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତ ଏହି ସିରିଏଲ୍ଟି ସରିବା ପରେ ନିକିତା ମିଶ୍ର ବର୍ତ୍ତମାନ ସମୟରେ ବହୁତ ସାରା ସ୍ଥାନରେ ବହୁତ ସାରା ପ୍ରୋଗ୍ରାମରେ ତାଙ୍କର ଡ୍ୟାନ୍ସ କରୁଛନ୍ତି ଆଉ ବର୍ତ୍ତମାନ ସମୟରେ ସେ ଗୋଟେ ରାସ୍ତା କଡ଼ରେ ଦହିବରା ଖାଉଥିବାର ନଜରରେ ଆସିଛନ୍ତି। କେମିତି ଟାଉ ଟାଉ କରି ଦହିବରା ଖାଉଛନ୍ତି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ନିକିତା ମିଶ୍ର କେମିତି ଦହିବରା ଖାଉଥିବା ବେଳେ କାହାକୁ ବି ଅନଉନାହାନ୍ତି, ସେ ତାଙ୍କ ଦହିବରାକୁ ଫୋକସ୍ କରୁଛନ୍ତି ଆଉ ଦହିବରାକୁ ଖାଉଛନ୍ତି। ତ ଏମିତି କିଛି ଭିଡ଼ିଓ ବର୍ତ୍ତମାନ ସମୟରେ ନିକିତା ମିଶ୍ରଙ୍କର ବେଶ ଭାଇରାଲ୍ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିକିତା ମିଶ୍ର କେମିତି ଲାଗନ୍ତି ଆଉ କଟକ ଦହିବରା ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।